कौन सीटा आंटी की आंटी की आनी हेलो हाय नमस्कार वेलकम बैक माय चैनल आपण माने केमिते अछंती आशा करछि आपण माने समस्ते भलर थिबे वो भी भलर अछि जे मारि भी रहत बे आदि कौन मुकाली साड़ी पाई जमी मार पुने पाई साड़ी आनी कुछ मोरू नो चिप्पी की मार देनी आज मुझे कुमार पुनिया पे साड़ी आने पे साड़ी एथर करी आपण मैंने भी चलतु आपण मैंने देखु ये केते खरी होते कम हो जो बिल पानी है ना से आने के असुविधा आगे कुसुमा पड़ो गल नहीं भी खरारे किए जा देखु आम जन जा Gracias.
ଏଠି କିଛି ଶାଢ଼ୀ ମୋତେ ପସନ୍ଦ ଆସିଲାନି, ଆମେ ପଳେଇଗଲୁ ଆଉ ଗୋଟେ ଦୋକାନକୁ। ଏଇଟା ହେଉଛି ଆଉ ଗୋଟେ ଦୋକାନ, ସରିଗଲା ଗୁପଚୁପ ଖିଆ ବି ସରିଗଲା, ପଇସା ସବୁ ସରିଗଲା, ଏବେ ଘରକୁ ଯାଉଛି। ଏତେ ପାଣି ଯାଉଛି, ମୁଁ ଏବେ ସେ ମଝିରେ କେମିତି ଯାଉ ଭାଙ୍ଗିବି ପାଣି ଦେଖିଲେ ମୋ ମୁଣ୍ଡଟା ବୁଲାଉଛି। ଖାଇନି, ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ମୁଁ ଥକି ଯାଇଥିଲି, ବହୁତ ଖରା ହେଉଥିଲା ନା, ମୁଁ ଥକି ଯାଇଥିଲି ଟିକେ। ମଝିରେ ବି ଯେଉଁ ରିଲ୍ସ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ। ଆମ ଗାଁକୁ ଆଜି ବାଉଁଶରାଣୀ ଖେଳ ଆସିଥିଲା, ହେଲେ ମୁଁ ଦେଖିପାରିନି, ନଥିନି କେମିତି ଦେଖିମି। ଆମ ଭାଇ ତାକୁ କହିଥିନି ସିଏ ଭିଡ଼ିଓ କରିକି ରଖିଥିବ ବୋଲି, ସେ କରିଥିଲା। ଆଉ ମୁଁ ଦେଖିଲି, ଆପଣମାନେ ବି ଦେଖନ୍ତୁ ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। Okay।
ଯୋଉ ବାଉଲଟା କଣଟା ହେବେ ବଡ଼ଟା ଖାଇବା ଆସ ଆମ ନଳଛଣା ହେଉଛି ଖାଇବା ଆସ ଆମ ନଳଛଣା ହେଉଛି ମୁଁ ଖାଇବା ଆମ ପୁଅ ଖାଇବା ଆଗ ଦେବୁନି।